ଏବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ମିଳୁଛି, ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଆହୁରି ବଢ଼ିବ ଶୀତ, ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏହିସବୁ ଜିଲ୍ଲାକୁ। ତେବେ ଆସନ୍ତୁ ଓଡ଼ିଶା ଉପରେ କିପରି ରହିବାର ପ୍ରଭାବ ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆମେ ଜାଣିବା। ତା ପୂର୍ବରୁ ଏହି ଚ୍ୟାନେଲ ଯଦି ନୂଆ କରି ଆସୁଛନ୍ତି ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରବଳ ଥଣ୍ଡାରେ ଥରୁଛି ସାରା ରାଜ୍ୟ, ଉପକୂଳରୁ ଅଭ୍ୟନ୍ତରୀଣ ଓଡ଼ିଶା ସବୁଠି ଜାଡ଼ ମାଡ଼ରେ କମ୍ପନ। ସାମ୍ଭାବ୍ୟ ଶୀତ ପ୍ରଭାବକୁ ଦୃଷ୍ଟିରେ ରଖି ଆଜି ସକାଳଠୁ 19 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାରେ ତୀବ୍ର ଶୀତଲହରୀର ସମ୍ଭାବନା ଥିବାରୁ ଏହି 7 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଶୀତର ପ୍ରଭାବ ଆଗାମୀ 2-3 ଦିନ ଯାଏଁ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। କିଛି ଜିଲ୍ଲାରେ ଶୀତଲହରୀ ଏବଂ ତୀବ୍ର ଶୀତଲହରୀ ଅନୁଭୂତ ହେବ ବୋଲି କହିଛି ପାଣିପାଗ ବିଭାଗ। ତେବେ ସେପଟେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଏବେ ବଢ଼ିଛି ଶୀତ, ପାଣିପାଗ ବିଭାଗ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦେଇଛି। ପାହାଡ଼ିଆ ଅଞ୍ଚଳ ସାଙ୍ଗକୁ ଖଣି ଅଞ୍ଚଳ ହୋଇଥିବାରୁ ଜାଡ଼ରେ ଥରୁଛି ସମଗ୍ର ଜିଲ୍ଲା। ତେବେ ସେପଟେ ବିଭିନ୍ନ ସ୍ଥାନରେ ପାରଦ ତଳମୁହାଁ ରହିଥିବା ବେଳେ ବଙ୍ଗୋପସାଗରରେ ଦକ୍ଷିଣ ପୂର୍ବ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତା 2-3 ଦିନ ମଧ୍ୟରେ ଏହା ଅଧିକ କେନ୍ଦ୍ରୀଭୂତ ହୋଇ ଏକ ଲଘୁଚାପରେ ପରିଣତ ହେବା ଭାରତୀୟ ପାଣିପାଗ ବିଭାଗ ମଧ୍ୟ IMD ସୂଚନା ଦେଇଛନ୍ତି। ତେବେ ପାଣିପାଗ କାର୍ଯ୍ୟାଳୟ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 2-3 ଦିନ ଭିତରେ ସମୁଦ୍ର ଭିତରକୁ ନଯିବାକୁ ପରାମର୍ଶ ଦେଇଛି, କାରଣ ପ୍ରବଳ ପବନ 50-60 କିଲୋମିଟର ବେଗରେ ବହିବାର ମଧ୍ୟ ସମ୍ଭାବନା ରହିଛି। ଏବଂ IMD କହିଛି ଯେ ପୂର୍ବାନୁମାନ ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସମାନ୍ତରାଳ ଭାରତ ମହାସାଗର ଏକ ନିମ୍ନ ଚାପ କ୍ଷେତ୍ର ସମୁଦ୍ର ପତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି।